ଚୈତ୍ରରେ ଜଳ କଷ୍ଟ, ପାଣି ପାଇଁ ନଳକୂପ ନିକଟରେ ଲମ୍ବା ଲାଇନ୍। ସୁକିନ୍ଦା ବ୍ଲକ ଦୁଧୁଚୋରି ପଞ୍ଚାୟତ ବଣ ବାଉଁଶର ଗଣ ଗାଁର ଏହି ଦୃଶ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ ଯୋଜନାର ବାସ୍ତବ ସ୍ଥିତି ବୟାନ କରୁଛି। ଓଭରହେଡ୍ ପାଣି ଟାଙ୍କି ଥିଲେ ମଧ୍ୟ ତାହା ଅଚଳ ହୋଇପଡ଼ିଛି। ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ଆର୍ଡବ୍ଲ୍ୟୁଏସ୍ ଏସ୍ଡିଓଙ୍କ ପାଖରେ ଅଭିଯୋଗ ପରେ ମଧ୍ୟ ସମସ୍ୟା ଦୂର ହୋଇନାହିଁ। ପାଣି ପାଇଁ ହାତରେ ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଧରି ମହିଳାମାନେ ଠିଆ ହୋଇ ରହିବାକୁ ବାଧ୍ୟ ହେଉଛନ୍ତି। ରାନ୍ଧି ବାଡ଼ିକି ବି ଆମ ସ୍ୱାମୀମାନଙ୍କୁ ଦେଇପାରୁନୁ, ଯେ ବି ଅଶାନ୍ତି ଝଗଡ଼ା ହେଉଛି, ଏପର୍ଯ୍ୟନ୍ତ ଆମେ ଗାଧୋଇ ପାଧୋଇ ବି କରିନୁ। ପାଣି ଏଠୁ ନେଲେ ଆଜ୍ଞା ଆମେ ଏଠି ଗାଧୋଇବି ପାରିବୁ, ଆଉ ଖାଇବାକୁ ଗାଧୋଇବାକୁ ଗୋରୁ ଗାଈ ଭଲମନ୍ଦ ସମସ୍ତଙ୍କୁ ଆମକୁ ଦେଉଛୁ, ଏଇଠି ପାଣି ଗୋଟେ ଜାଗା ନେଉଛୁ। ଆଉ ଅନୁରୋଧ କରୁଛୁ ନବୀନ ସରକାରଙ୍କୁ, କିନ୍ତୁ ଆମକୁ ଟିକେ ପାଣିର ସୁବିଧା ଦିଅନ୍ତୁ, ଆଉ ଯଦି ପାଣିର ସୁବିଧା ନଦେବେ ତାହେଲେ ଆମେ ସମସ୍ତେ ଆନ୍ଦୋଳନ କରିବୁ, ବ୍ଲକ ଘେରାଉ କରିବୁ। କାରଣ ପାଣିର ଅସୁବିଧା ଯୋଗୁଁ ତ ଆମେ ଏଠି କିଛି ବି ସୁବିଧା ଆମେ ରହିପାରୁନୁ, ଗଛପତ୍ର ପାଣି ଟିକେ ଦେଇପାରୁନୁ, କେମିତି ଆମେ ଚଳିବୁ ଏଠି। ସେଥିମୁଁ ତ ଆଖି ବୁଝିକି ଅନଉଛନ୍ତି, ଆଉ ଆମ ଏପଟ ଛୋଟ ଛୋଟ ଗାଁମାନଙ୍କୁ ଅନଉନାହାନ୍ତି ନବୀନ ସରକାର କି ରାଜନେତାମାନେ, ଦେଖିକି ଟିକେ ସୁବିଧା କରନ୍ତୁ, ଆଉ ଏତିକି ହାତ ଯୋଡ଼ି ଅନୁରୋଧ କରୁଛୁ। ମେଗା ପ୍ରକଳ୍ପ କାର୍ଯ୍ୟ ଚାଲିଛି, ଅବିକା ଲାଷ୍ଟ ଷ୍ଟେଜ୍ରେ ଅଛି, ତେଣୁକରି ସେ ଯେଉଁ ଟାଙ୍କିଟି ଚାଲୁ ହୋଇଗଲେ ସେ ବାଉଁଶ ପମ୍ପ ଲଗେ ଯେଉଁ ଏରିଆ ପାଣି ମଙ୍ଗଳପୁର କିଛି ଏରିଆ ବାକି ଅଛି, ବୋଳପାଳରେ କିଛି ଏରିଆ ବାକି ଅଛି, ସେ ତୁରନ୍ତ ସେ କାର୍ଯ୍ୟକ୍ରମ ହେବ। ସେ କମ୍ପ୍ଲେନ୍ ଗୋଟେ ଆସିଥିଲା କାଲି ପରଦିନ, ତାଙ୍କର ବିଭାଗୀୟ ଯିଏ NCC ର ଅଧିକାରୀ ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି, ବହୁତ ଜଲ୍ଦି ସେ ପାଣି ଚାଲୁ। ଧର୍ମଶାଳାରେ ମଧ୍ୟ ସମାନ ସ୍ଥିତି, ଓଭରହେଡ୍ ପାଣି ଟାଙ୍କି ସହିତ ଗାଁ ଗାଁରେ ପାଇପ୍ଲାଇନ୍ ବିଛା ଯାଇଛି, ଘର ସମ୍ମୁଖରେ ଟ୍ୟାପ୍ ମଧ୍ୟ ଲାଗିଛି, କିନ୍ତୁ ଲୋକଙ୍କ ଶୋଷ ମେଣ୍ଟି ପାରୁନି। ବାଧ୍ୟ ହୋଇ ଗାଁଠାରୁ 3 କିଲୋମିଟର ଦୂର ପରିତ୍ୟକ୍ତ କୂଅରୁ ପାଣି ଆଣୁଛନ୍ତି ଲୋକେ। ବିଛାଖଣ୍ଡି ମୌଜା ମହତ ଷୋହଳ ସାହିରେ 50-60 ପରିବାର ପ୍ରତିଦିନ ଦୂଷିତ ଜଳ ସେବନ କରିବାକୁ ବାଧ୍ୟ ହେଉଛନ୍ତି। ଏ ପାହାଡ଼ିଆ ପାଣି ଏତିକ ସବୁ ଛାଡ଼ି ଦେଇଛନ୍ତି, ଆମ ପାଣି ଗୁରା ଅପରିଷ୍କାର ଗୋରୁମୂତ ଭଳିଆ ହେଇଛି ବୋଲି ସେଥିସକାଶେ ଆମେ ଆସିଛୁ ମାଳାହାଟ ଗାଁରୁ ପାଣି ନେଉ। 10 କିଲୋମିଟର ବାଟ ଆମେ ହାଣ୍ଡି ମୁଣ୍ଡେଇକି ପାଣି ନେଇକି ଯାଉଛୁ, ଆଉ ଖାଲି ଭୋଟ ପାଇଲା ବେଳକୁ ଏଇନାକା ଭୋଟ ଅଛି ବୋଲି ଦିଅ ନ୍ୟୁଜ୍ରେ ଛାଡ଼ିଦେବା, ଏମିତି ସେ ପାଣି ନେଉଛନ୍ତି। ଭୋଟ ସରିଲାଠୁ କପିଳା କିଏ ନା ମାଧବ କିଏ, ଆଉ ପାହାଡ଼ିଆ ସବୁ ପାଣି ଛାଡ଼ିଲେ ଆମକୁ ହଇରାଣ କରୁଛନ୍ତି, ପାଣି ନାହିଁ ଫାଣି ନାହିଁ, ଆଉ ମାଳହାଟରୁ ଆସି ପାଣି ନେଉଛୁ। ସେପଟେ ପୁରୀ ଜିଲ୍ଲା ପିପିଲିରେ ସରକାରଙ୍କ ବସୁଧା ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଦାୟିତ୍ୱହୀନ ଅଧିକାରୀଙ୍କ ଅପାରଗତା ଯୋଗୁଁ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ଜନସାଧାରଣ। ବ୍ଲକର 25 ପଞ୍ଚାୟତରେ ନିର୍ମିତ ହୋଇଥିବା 65 ପାଣି ଟାଙ୍କି ମଧ୍ୟରୁ 34 ଅଚଳ ହୋଇପଡ଼ିଛି। ନିମ୍ନମାନର କାମ ଯୋଗୁଁ ଅନେକ ସ୍ଥାନରେ ପାଇପ୍ ଫାଟି ଯାଇଥିବା ଦେଖିବାକୁ ମିଳିଛି। ଏହା ସହିତ ଅନେକ ସ୍ଥାନରେ ଅଧାରୁ ବନ୍ଦ ହୋଇପଡ଼ିଛି ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ। ଖୁବ୍ ଶୀଘ୍ର ସମସ୍ୟା ବାବଦରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଜଳ ଯୋଗାଣର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା। ସରପଞ୍ଚ ଆଉ ଏଠି ଯେଉଁ ରହିଲେ ଆମର ବିଭାଗୀୟ ଅଧିକାରୀମାନେ ଏହାର ନିହାତି ତଦନ୍ତ କରି ଗୋଟେ ତଦାରଖ ଦାୟିତ୍ୱ ନେବା କଥା, ଏମାନେ ସେସବୁ ବାବଦରେ କିଛି ଧ୍ୟାନ ଦେଉନାହାନ୍ତି, ଖାଲି ଗୋଟେ କହିଦେଉଛନ୍ତି ହଁ ପାଣି ସବୁ ଠିକ୍ଠାକ୍ ଚାଲିଛି ବୋଲି। କ'ଣ ପାଣି ଠିକ୍ଠାକ୍ ଚାଲିଛି? 2023 ମସିହାରେ ପାନୀୟ ଜଳର ସୁବିଧା ଯଦି କିଛି ନଥିବ ତାହେଲେ ସରକାର କରୁଛନ୍ତି କ'ଣ? ତେଣୁକରି ଇଏ ସରପଞ୍ଚ ବି ଟିକିଏ ଏ ବାବଦରେ ଦାୟିତ୍ୱ ନେଇକି ପ୍ରତ୍ୟେକ ୱାର୍ଡ଼ରେ ବୁଲିକି ଦେଖିବା କଥା ପାଣି କେଉଁ ଟାଇମ୍ରେ ଦିଆଯାଉଛି କି ନ ଦିଆଯାଉଛି, ଏସବୁ ଦେଖିବା କଥା। ଖରାଦିନେ ପାନୀୟ ଜଳର ସମସ୍ୟା ରହିବ, ଆମେ ବ୍ଲକ୍ରେ ଏଥିପାଇଁ ବୈଠକ ରଖିଛୁ, ଆଉ କେମିତି ଆମର ସବୁ ପଞ୍ଚାୟତମାନଙ୍କରେ ପାଣି ଠିକ୍ସେ ପହଞ୍ଚିବ ସେଥିପାଇଁ ଆମେ ସରପଞ୍ଚ ନୋମିନ ସବୁ ମିଶି ବୈଠକ ବି କରିଥିଲୁ ପଞ୍ଚାୟତ ସମିତିରେ। ସେହିପରି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ାର ରାଜକନିକା ବ୍ଲକ୍ର ମଧ୍ୟ ଦେଖିବାକୁ ମିଳିଛି ଜଳ କଷ୍ଟ। ରାଜକନିକା ବ୍ଲକ୍ଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ବରାଡ଼ିଆ ଗାଁରେ ପାଣି ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଲୋକେ। ବରାଡ଼ିଆ ପଞ୍ଚାୟତ ବାଘୁଆଶୁଣୀ ଗ୍ରାମର 200 ପରିବାରର ସମସ୍ୟା ସମାଧାନ କରିବା ପରିବର୍ତ୍ତେ ପ୍ରଶାସନ ଲୋକଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଗ୍ରାମରେ 4 ଲକ୍ଷ ଟଙ୍କା ବ୍ୟୟରେ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ହୋଇଥିଲେ ମଧ୍ୟ ତାହା ଅଚଳ ହୋଇପଡ଼ିଛି। 2024 ମେଗା ପ୍ରକଳ୍ପ ଯେ କହୁଛନ୍ତି, ଗୋଟେ 100 ମେଗା ପ୍ରକଳ୍ପ କହୁଥିଲେ, ତୁମକୁ ସ୍ୱତନ୍ତ୍ର ବାଘୁଆଶୁଣୀ ପାଇଁ ଦିଆଯିବ, ସେଇ ବାଘୁଆଶୁଣୀ ମୌଜାରେ ଥିବା ଅଧିବାସୀମାନେ ଚଳିପାରିବେ, ତେଣୁ ଗୋଟେ 100 ପମ୍ପ ବସେଇ ଦେଇକି ବୋରିଂ କରିକି ଆମେ ପାଣି ଉଠେଇ ତୁମକୁ ଦେଇଦେବୁ ନା? ପ୍ରତାରଣ କଲା, ପ୍ରଶାସନ ପ୍ରତାରଣ କରିଛି, ଯେହେତୁ ଆମ ଗୋଟେ ହରିଜନ ଆମ ଦଳିତ ସମାଜରେ ଅଛୁ, ମାନେ ଲୋକଙ୍କ ଆଖିରେ, ତେଣୁ ଆମକୁ ଦେବା ପାଇଁ ଏମିତି ବାଧ୍ୟ ହେଉଛନ୍ତି, ଖାଲି ଆମ ସାଙ୍ଗରେ ହେରେସ୍ କରୁଛନ୍ତି। ଆଉ କେଉଁ ସରକାର ପ୍ରଶାସନ କରିଛି ପାଣି ବ୍ୟବସ୍ଥା କରି? ପ୍ରଶାସନ ପାଣି ବିକିଦେଲେ, ଆମ ଅଞ୍ଚଳର ପାଣିକୁ ଅନ୍ୟ ଅଞ୍ଚଳରେ ନେତା ମନ୍ତ୍ରୀ ମିଶି ବିକିଦେଲେ, ଇଏ କ'ଣ ପାଣି ଲୋକଙ୍କୁ ବ୍ୟବସ୍ଥା କରୁଛନ୍ତି? ସବୁ ଜାଗାରେ ହରିଲୁଟ ହେଉଛି, ଏଠି ପାଣି ମଧ୍ୟ ଯେଉଁଟାକି ସାଧାରଣ ଲୋକ ମାଗିଲେ ପାଣି ଦିଆଯାଏ, ପାଣିକୁ ମଧ୍ୟ ବିକିଦେଲେ ମାନେ।
गोटे बर्तमान पानी बिका सरकार चलती पानी बिका प्रतिनिधि अच्छा जी बर्तमान MLA अच्छा आम अंचल पानी को कोटि कोटि टंका नहीं कौन उत्कोचन नहीं तरह हिसाब ना पानी बिकी दे भद्रक जिला को प्रशासन गालुआ बारवाटी चाष भाई चाष कर तेणु जोबले प्रशासनिक अधिकारी मैंने बेपुरुआ भाव में मंतव्य दौंस से कौन गाँग गहली जाऊँच कि गाँग गहली को आम मैंने जा देखु अनेक जगार बर्तमान ट्यूबवेल मान अचल अवस्था अच्छी जो ग्राम से तीनोटी ट्यूबवेल रहा कथा से गोटे अच्छी सरकार विधि व्यवस्था गोटे पा ATM काले कले से पा ATM कौटी चलू आम जानू एवं जो जो जगार सोझल धारा काम कर पाराने से माने कौन कहले ना गोटे सौरचालित पंप मध्यम से दबापी चेष्टा कले प्राय सौरचालित पंप कौन सी जगार चलूना आपात तो सब जगार बिल करें नहीं ट्यूबवेल जब पा बाहर नहीं तो आपको शुणु कौ ट्यूबवेल पा बाहर नहीं कहले से इमिडियेटली टेकअप बर्तमान खरा दिन आम इमिडियेटली टेकअप कर सब प्रोब्लेम गुड़ाक जो स्कारसेट प्रोब्लेम हो ट्यूबवेल जो खराब ना ना आम आम नजर को जो आम इमिडियेटली करूँ जब आप कहते आम तो जानी नु आप शुणिलु से इमिडियेटली टेकअप कर लक्ष लक्ष टा खर्च कर वाटर ATM प्रत्येक पंचायत में बसइले बर्तमान कार्यक्रम ना वाटर ATM से पंचायत लेवल कर तेणु से जो खराब होती है टेकअप कर शीघ्र पंचायत को इंस्ट्रक्शन दौर से सब कर ग्रीष्म आरंभ पूर्व पापाई दुर्दशा को सामना करुंच ग्रामवासी एपरि स्थिति में प्रशासन प्राथमिकता भित्तर लोकों जलकष्ट दूर करने को पदक्षेप नवा जरूरी सुकिंदारु संतोष कुमार मल्लिक धर्मशाला आनंद महाराणा पिपिलीरु दुर्गामाधव परिडा और आलीरु बिबुप्रसाद महांती रिपोर्ट अर्गस न्यूज़।